वासुदेवाय ओम नमो भगवते श्री जगन्नाथाय जय जगन्नाथ जय जगन्नाथ जय जगन्नाथ चाल सखी आम्भे दर्शन करिबा समस्ते मथुरापुर चलिया गोपपुर अच्छा प्रभु मथुरापुर पहले सी दर्शन करिया का से नीलगिरी कालिया को क्यों सुरपति बेश करी अच्छी गिरिवर चुड़िया को से जे श्री मुख तोरा से जे श्री मुख तोरा सिरे सुना सुना केला केला से जे श्री मुख सिरे सुना सुना केला केला से जे श्री मुख से तो पद्म आखी देखिले गो सखी चित की बाहुरे आऊ से तो पद्म आखी देखिले गो सखी चित की बाहुरे आऊ कनरे कुंडल दिशा झलमल कनरे कुंडल दिशा झलमल कौस्तुभ दाऊ दाऊ से जे हिया भूषालो से जे हिया भूषालो मिशा मिठा बारी निधि फल से जे हिया भूषालो शंख चक्र गदा पद्म महाबाहु धरिଛନ୍ତି आंट करी शंख चक्र गदा पद्म महाबाहु धरिଛନ୍ତି अंत करी विषह दुर्गति ग्रह पीड़ा माने सह दुर्गति गह पीड़ा मने आउ की पशिबे डरी से दया सागर ताଙ୍କ ଜପର୍ବେ ଲୟ କର ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ ପୁରୁଷୋତ୍ତମ ରହଣି କରିବା ଖାଇବା ଆଉ କହେ ସାଲ ବେଗ ସିଂହ ଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ ସେ ଯେ ରାଧେ ରାଧେ ସେ ଯେ କାଳ ଗଜକୁ ସିଂହ ପାଏଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସଦରମଣି ଆଜି ମଞ୍ଚରେ ପ୍ରବେଶ କରିବା ମଞ୍ଚାସନ ଶ୍ରୋତା ବକ୍ତା ଜ୍ଞାନୀ ମୁନି ପନ୍ତ ସାଧୁ ସନ୍ଥ ସଭାପତି ଉପସାଧୁ ସମ୍ପାଦକ ସହ ସମ୍ପାଦକ ସଂଗଠକ ସର୍ବ ପରିବେଶ ନିବେଦିନ ହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ ଗ୍ରହଣ କରିବେ ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧର ଗୋପଳା ପଞ୍ଚମ ଅଧ୍ୟାୟ ଚଣ୍ଡିକା ବଚନରେ ବା ଯେଉଁ ବିଜୁଳି କନ୍ୟା କଂସର ହାତରୁ ଖସି ଯାଇ ଯେତେବେଳେ ଉପରକୁ ଉଡ଼ି ଯାଇଛନ୍ତି ସେ କହିଛନ୍ତି କ'ଣ କହିଛନ୍ତି କ'ଣ କହିଲେ ମା ବନ୍ଧୁ ରେ କଂସ ତୋତେ ମାରିବ ଯିଏ ଗୋପେ ବଢ଼ୁଛି ସିଏ କ'ଣ ସେ ବଢ଼ୁଛି ଗୋପେ ବଢ଼ୁଛି ସିଏ ଯେତେବେଳେ କଂସ ଆକୁ ଶୁଣିଛି ତା ମନ ଛନଛନ ହୋଇଛି ଦୁଷ୍ଟ ମନ୍ତ୍ରୀର ବଲ ଶୁଣି ବାଳକ ବଧକୁ ହିତ ମଣିଛି এই কথা আজ আমি আলোচনা করা নিশ্চয় আলোচনা হব আলোচনা পূর্ব যত কিন্তু পারায়ণ যা কাঞ্চন মা আসি বসিগনি কাঞ্চন বাড়াপতি তাঁকু পারায়ণ पे আমি অনুরোধ করা অনুষ্ঠান তরফর শ্রীমদ ভাগবত মহামঞ্চ তরফর সে আজ পারায়ণ করবে এরপরে আমি আলোচনা আসবা নারায়ণ নমস্কৃত্যং নরস্যৈবং নরোত্তমং দেবী সরস্বতী ব্যাসং ততো মুখং করোতি বাচালং পঙ্গুলঙ্ঘয়তে গিরি পাতমহ বন্দে পরমানন্দ পরমানন্দ হে মাধব পদুরুচি মকরন্দ সেবকরন্দ পান করি হেলে তরিলে ব্রজ সে ব্রজ নারীঙ্ক পয়রে মন মোরহু নিরন্তরে মন মো নিরন্তরে রহু হা কৃষ্ণ বলি জীব যাও হা কৃষ্ণ বলি যাও জীব মতে উধর রাধা ধব মাত্রা উড়ন্তে যেতে দোষ ক্ষমা করিবে
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯତ୍ କିନ୍ତୁ ଆମେ ପାରାୟଣକୁ ଯିବା ତାପରେ ଆଲୋଚନା କରିବା। ପଞ୍ଚମ ଅଧ୍ୟାୟ ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନେ ଛନ ଦୁଷ୍ଟ ମନ୍ତ୍ରୀ କବଲ ଶୁଣି ବାଳକ ବଧ ହିତମଣି ଶୁଣି ସାନନ୍ଦ ମନେ ରାଏ ପଡ଼ଇ ସୁକ ମୁନି ପ୍ରାୟ ଆନନ୍ଦେ ଲୋଟଇ ଧରଣୀ ପୁତାର୍ଥ କୃଷ୍ଣ ଜନ୍ମ ଶୁଣି ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମାର ଶୁଣ ପରୀକ୍ଷା ଦଣ୍ଡଧାରୀ କୁମାରୀ ବାଳ ରାବ କରି ଶୁଣି ପହରି ଗୋଳ କଲେ କଂସ ଚାମୁରେ ଜଣାଇଲେ ଶୁଣି ଅସୁର ମହାବଳ ବୋଲଇ ପୁରିଲା ମକାଳ ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି ଧାଇଁଲା ପବନ ହୁଖରେ ବେଗେ ମିଳିଲା ବନ୍ଦୀ ଘରେ ପିନ୍ଧିଲା ବସ୍ତ୍ର ଅସମ୍ଭାଳ ଫିଟିଲା ଦୃଢ଼ ବନ୍ଧ ବାଳ କବାଟ ଫେଡ଼ିଣ ପଶିଲା ଦେଖି ଦେବକୀ ଭୟ କଲା କଂସ କମ୍ପଇ କପବରେ ରତ୍ନ ମୁକୁଟ କମ୍ପେ ଶିରେ ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ ଆମେ ଯେ ଆଲୋଚନା କରିବା ପ୍ରହରୀ ଗୋଳ କଲେ କ'ଣ କଲେ ନା ଗୋଳ କଲେ ଯେତେବେଳେ କନ୍ୟା ଆସି ପହଞ୍ଚି ଯାଇଛି ବିଜୁଳି କନ୍ୟା ବା ମା ଜଗଦମ୍ବେ ଅମ୍ବିକେ ଅପର୍ଣ୍ଣେ ଆଜି ପହଞ୍ଚି ଯାଇଛନ୍ତି ମା ରାମ୍ପିଳ ବାସିନୀ କୁଆଁ କୁଆଁ ରାବ କରିଛନ୍ତି। ସେହି ସମୟରେ ପ୍ରହରୀମାନଙ୍କର ଆଜି ନିଦ୍ରା ଭାଜିଗଲା। ପ୍ରହରୀମାନେ ଗୋଳ କଲେ କଂସ ସାମନେ ଯାଇ କହିଲେ ହେ ଅସୁର ମହାବଳ ଆଜି ତ କାଳ ପୁରିଲା ଆଜି ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ ଧରି ଆଜି କଂସ ଧାଇଁଲା କାହା କତିକି ନା ପବନ ଦୁଃଖରେ ଧାଇଁଲା ବେଗେ ମିଳିଲା ବନ୍ଦୀ ଘରେ ପିନ୍ଧିଲା ବସ୍ତ୍ର ଅସମ୍ଭାଳ ହେଇଗଲା ଫିଟିଲା ଦୃଢ଼ ବନ୍ଧ କାହିଁକି ଏ କଥା କଲା ନା ଅଷ୍ଟମ ଗର୍ଭ ମାରିଦେବ ସେ ଗର୍ଭଟା ଆମ ଶତ୍ରୁ। କବାଟ ଖୋଲି ଦେଖିଲା ଦେବକୀ ଦେଖି ଭୟ କଲା ଭାଇ ଯେଉଁ ପ୍ରଚଣ୍ଡ ହୋଇ ଆସୁଛି ମାନେ ଯେମିତି ଯମ ଭଳି ରତ୍ନ ମୁକୁଟ କମ୍ପେ ଶିର ଦେଖିଣ କମ୍ପିଲା ଦେବକୀ କାନ୍ଦ ଦୁଃଖେ ଦୁଃଖୀ ହୋଇ କହିଲା ହେ ଭାଇ ହେ ନରନାଥ ତୋତେ ପୁଅ ହେଲେ ମାରିବ ଏ ବା ପୁଅ ନୁହଁ ଏ କ'ଣ ଏ ଝିଅଟା ତୋତେ କାହିଁ ମାରିବ ଏ ଦୁହିତା ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିବାହ କରାଇବି। ମୁଁ ଆମର ତ ବଂଶରେ ଅଛି ଯେ ବାହାନ୍ତି ପିସି ଝିଅ ମାମୁଁକୁ ଏଣୁ ମୁଁ ଆକୁ ବିବାହ କରିଦେବି ତୋ ପୁଅକୁ ଖାଉ ବୋଉ ଏ ରହିବ ମାରନା ଆନନ୍ଦରେ ବିବାହ କରିବି। ବହୁତ ତୁ ପୁତ୍ର କଷ୍ଟ ମତେ ଦେଲୁ ପୋଡ଼ୁ ମୋ ନିର୍ଲଜ ପେଟ ଜୀବନ ଧିକ୍କ ହେଉ ମୋର ମରିବି ହତ୍ୟା ତୋ ଉପରେ ଲାଗିବ ଆଉ ବୟସ ମୋର ଅଛି ମୁଁ ପୁତ୍ର କରିବି ଜନ୍ମ କରିବି ସେଇ କଥା ଆମେ ସବୁ କରିନି ଆଉ ବୟସ ମୋର କାହିଁ ପାରିବି ପୁତ୍ର ପୂଜାଇ ମୋର ଆଉ ବୁଢ଼ୀ ହେଲି ମୋର ବୟସ ଅଛି ଝିଅଟା ମୋର ସନ୍ତ କଥା ଆଉରେ ଭାଇ ମୋର ହେଇ ଜୀବନ ମୋ ଧିକ୍କ ହେଉ ଦୁହିତା ଦାନ ଦେଇ ରଖ ଦୁହିତାକୁ ଦାନ କରିବି ତୁ ବୋହୁ କରିବୁ ତୋ ପୁଅକୁ ବାହା କରିଦେବି ଖାଉ ଶଙ୍ଖାଳି ହେଉ ରୁଦ୍ଧ କାଳରେ ପଡ଼ୁଛି ତୋ ପାଦ ତଳେ ପଡ଼ୁଛି ତୋ ପାଦ ଛୁଉଁଛି ଶୁଣିକିରି ଦାନ ମହାବଳୀ କୋପେ କମ୍ପିଲା ପଦଳ ହୋଇ ଦେଖିଣ ଚକିତ ଦେବକୀ ଭୟ ଆଖି ବୁଝିଲା କ'ଣ କହିଲୁ ମୁଁ ରଖିବାକୁ ମୋ ଶତ୍ରୁ ଏ ଝିଅ ହଉ ବା ପୁଅ ହଉ ଅଷ୍ଟମ ଗର୍ଭ ଦେ ତାକୁ କୋଳରେ ଲୁଚେଇଥିଲା ଶରଣ ଗଲି ହେ ଭାଇ ମୁଁ ତ ଶରଣ ଗଲି କଂସ ଭାଇ ନା ମୁଁ ତ ଶରଣ ଗଲି ଛାଡ଼ିଦେ ତାକୁ ଛାଡ଼ିଦେ ଏଇଥର ଛାଡ଼ିଦେ ମୁଁ ଆଉ ସନ୍ତାନ ହେଇପାରିନି ବୋଧ ହେଇଗଲା ଛାଡ଼ିଦେ କ'ଣ କହିଲା ସେ ନା କଂସ ବୋଲଇ ତାହା ଶୁଣି ଗୋବିନ୍ଦା ତୁ ଛାର ମୋହର ଭଉଣୀ ଗୋବିନ୍ଦା ବସୁଦେବର ଦୋଷ ନାହିଁ ଗୋବିନ୍ଦା ତୁ ମୋତେ ଅଛୁ ବାଟ ଚାହିଁ ଗୋବିନ୍ଦା ମୋର ମରଣ ତୋର ସୁଖ ଗୋବିନ୍ଦା ଦୈବ ଦେଉଅଛି ଦୁଃଖ ହେ ବସୁଦେବର ପର ପୁଅ ତୁ ମୋ ଭଉଣୀ ଗୋଟାଏ ବାପାଠୁ ଆମେ ଜନ୍ମ ହେଇଛେ ସତରେ ଜନ୍ମ ହେଇଛେ ଆଉ ରଙ୍ଗ ପୁଅ ନା
ଏଣୁ ତୁ ମୋ ଭଉଣୀ ହେଇ ତୁ ଭାଇର ମରଣ ଦେଖିବାକୁ ଚାହୁଁଛୁ ମୋ ଶତ୍ରୁକୁ କୋଳେ ଲୁଚେଇଛୁ ଦେ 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 ତାକୁ ମୋତେ ନାରଦ କହିଛନ୍ତି ଇଏ ମୋତେ ମାରିବ ଅଷ୍ଟମ ଗର୍ଭ ଝିଅ ହବ ଅଷ୍ଟମ ଗର୍ଭ ମୋ ବୈରୀ ଏହାର ହସ୍ତେ ମୁହିଁ ମରି ଗୋବିନ୍ଦ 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 ରାଧେ ରାଧେ ପଦୁ ଗଳୁଛି ମକର ଆରେ ଅଷ୍ଟମ ଗର୍ଭ ହେଉଛି ମୋ ବୈରୀ ମୁଁ ଆରି ହାତରେ ମରିବି ଏଣୁ ଆକୁ ଦେ ଦେ ଚାହିଁଲା ଅଧର କାମୁଡ଼ି କୋଳରୁ ଆଣି ବେନି ଚଣ ଧରି କରେ ବୁଲାଇ ପିଟିଲା ଆସିଲା ଉପରେ ଦେବୀ ସେ ଯିଏ ଦେବୀ ଜଗତ ସଂହାରେ ଯିଏ ଜଗତ ଜନନୀ ଯିଏ ତ୍ରିନେତ୍ରା ମା ଜଗଦମ୍ବେ ଅମ୍ବିକେ ଅପର୍ଣ୍ଣେ ମା ତାକୁ କିଏ ମାରିବ କି କରୁଛ କାହାର ବଳ ତାକୁ ମାରିପାରିବ କଂସ ହସ୍ତରୁ ଗଲେ ଚଳି ମାଲୋ ଗଗନେ ରେଶନେ ବିଜୁଳି ମାଲୋ ମୋ ମା ଜଗଜ୍ଜନନୀ ଆଜି କଂସ ହାତରୁ ଖସି ଯାଇ ବିଜୁଳି ଭଳି ଚାଲିଗଲା ବିଜୁଳି করে ତା ନାଁ ସେଥିପାଇଁ ହେଲା ବିଜୁଳି ଭଳି ଯେମିତି ଚିକିରି ମାରେ ଖସି ପଳେଇଲା ମା ଖସି ଯାଇ କ'ଣ କଲା ବେନି ଚରଣ ଅଷ୍ଟଭୁଜେ କ'ଣ କଲେ ନା ବେନି ଚରଣ ଆଠ ଭୁଜ ତେଜ ଦଶ ଦିଗ ବିରାଜେ ଅଷ୍ଟଭୁଜା ମା ଦୁର୍ଗା ହେଇଗଲେ ସେଠି କିଏ କହିତା ଆଭରଣ ଆହା ଅଙ୍ଗଦ ନୂପୁର କଙ୍କଣ ଗନ୍ଧ ଚନ୍ଦନ ପୁଷ୍ପମାଳୀ 33 କୋଟି ଦେବେ ମିଳି ସ୍ତୁତି କରୁଛନ୍ତି ମୁନି ସୁରମୁନି ମାନେ କଂସକୁ କହନ୍ତି ଭବାନୀ କ'ଣ କହୁଛନ୍ତି ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ରେ ରେ କଂସ ମୋ କଥା ଶୁଣ ତୋ ବୈରୀ ମୁଁ ନୁହଁ ଶତ୍ରୁ ତୋ ଶତ୍ରୁ କିଏ ଚକ୍ରଧର ତୋର ଶତ୍ରୁ ବାସୁଦେବ ସେ ତୋତେ କରିବ ସଂହାର ଆହୁରି ଯେତେ କସୁର ଗୋବିନ୍ଦ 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 ରାଧେ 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 ପଦୁ ଗଳୁଛି ମକର ତୋତେ ମାରିବ ଆଉ ତୋ ଅସୁର ବଳ ସମସ୍ତଙ୍କୁ ସେଇ ମାରିବ ହେଲା ତୋ ପାଇଁ ଦେହ ବହି ସେ ଜାତ ହୋଇ ସାରିଛି ତୁ ମୋତେ ନ ଜାଣି କଚାଡୁଛୁ ନିୟତି ପଥ କିମ୍ପା ହୁଳୁଛୁ ଦେବେ ଯେ ତୋର ବୈରୀ ତାହାଙ୍କ ବୋଲକୁ ତୁ ଡରି 6 ପୁତ୍ର ମାରିଲୁ ଆର ଗୋଟେ ପୁତ୍ର ଉଭେଇଗଲା ମୁଁ ଜନ୍ମ ହେଇଛି ଏଣୁ ଧର୍ମକୁ ତୁ ଛାଡ଼ି ଦେଇଛୁ ରେ ଶିଶୁବଧ କରି ଏହାକୁ ବନ୍ଦୀ ଘରୁ ଛାଡ଼ ବେନି ଚହଣ ତା ପାଦ ତଳେ ପଡ଼ ଯାଇ ବେନି ପାଦରେ ଶୋଷିନ ନିଜ ନିଜ ପୁରେ ତାକୁ ତୋଷା କରିକି ନିଜ ଘରକୁ ଭଉଣୀ ଭୁରେଇଛି ତୋର ବୈରୀ ପିତାମ୍ବର ମୁଁ ନୁହଁ ତୋତେ ମାରିବ ଯିଏ ଗୋପେ ବଢ଼ୁଛି ସିଏ ଦେବୀ ଏହା କହି ଚାଲିଗଲେ ଉଚାଟ କରି କଂସ ମନ ଜଗତେ ହୋଇଲେ ବିଖ୍ୟାତ ଯାହା କହିଥିଲେ ଜଗନ୍ନାଥ ତାହା ମା'କୁ ସେହିପରି ମା କଲେ ଦେବୀ ବଚନ କଂସ ଶୁଣି ବିଚାର କଲା ନ ଜାଣି ବିଧାତାର ଗତି ସୁଦର ମୁଁ ବହୁତ ଅନୀତି କଲି ଅନେକ କଲି ଦୋଷ କେମନ୍ତେ ମୋର ବିଶ୍ୱାସ ହେବ କିସ କରିବି ମୁଁ ଏବେ ଚରଣ ସାଙ୍କୁଳି ଫେରି ଚାହିଁଲା ଦେବକୀ ବଦନ ତା ଗୋଡ଼ ପାଖ ଖୋଲିଦେଲା ଦେବକୀ ବଦନ ଅଷ୍ଟମର ବେলা ଆଉ କାହିଁ ବାନ୍ଧିବି ଚାହିଁଲା ଦେବକୀ ବସୁଦେବକୁ କହିଲା ଶୁଣ ମୁଁ ତମ ପାଇଁ ଦ୍ରୋହପଣ କଲି ମୁଁ ସ୍ୱଭାବ ଅସୁର ଭଣଜାମାନଙ୍କୁ ମୋର ମାଇଲି ତୁମ୍ଭକୁ ଦେଲି ପୁତ୍ର କଷ୍ଟ ମୋର ଧର୍ମ ନଷ୍ଟ କଲି ସଂସାର କଲି ଆଜି ଅପଯଶ କଲି ସଂସାରରେ ମୋର ଏ ପାପକୁ ଆଉ ନିସ୍ତାର ନାହିଁ ନରକେ ମୋ ପ୍ରବେଶ ହେବ ଦେହ ବହିଲେ ନିଶ୍ଚୟ ମରେ ଦେବତା ଇଏ ହେବ ବି ମର୍ତ୍ତେ ମଧ୍ୟ ହେବ ଦେବତା ହେଲେ ମୋର ଏଇ ସଂସାର ନୁହେଁ କାହାର କିନ୍ତୁ ମରିବାର ତ ମରିବା ଥାଏ ହେଲା ଭଲ ମରଣ ମନ୍ଦ ମରଣ ଲୋକ କହିବେ କ'ଣ କହିବେ ଯିଏ କହିବେ ମରାଗଲେ କହିବେ ଏଣୁ ବୃକ୍ଷ ତଳେ ଯେମିତି ଆସି ପଥୁକି ବିଶ୍ରାମ ନିଅନ୍ତି ପୁଣି ଚଳିଯାଆନ୍ତି ସେମିତି ମଣିଷ ଜୀବନ ସେଇଆ ସେ ବୃକ୍ଷ ନୁହେଁ କାହାରି ଯେମନ୍ତ ମାୟା ଏ ସଂସାରେ କିଏ ପିତା କିଏ କାହାର ପୁତ୍ର ଅର୍ଜିଲା କର୍ମ ଆତଜାତ ହୁଏ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାର ଯାହା କରି ଭୁଞ୍ଜଇ ସେ ପଳା ବଳି ଦୋଷ ମୋର କ୍ଷମା କର ହେ ଭଉଣୀ ମୋ ଭିଣେଇ ସ୍ୱଭାବେ ମୁଁ ଦୁରାତ୍ମା ଏମନ୍ତ କହି ଶୋକ କରି ପାଦେ ପଡ଼ିଲା ହାତ ଯୋଡ଼ି ସୁହୃଦ କୋଣରେ ଦେଖାଇଲା ଅନେକ ଧନ ରତ୍ନ ଦେଲା ନିଜ ମନ୍ଦିରରେ ନେଇ ବାସ ଦେଲା ଅନେକ କରାଇଲା ବିଶ୍ୱାସ କଂସ ଭକ୍ତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ ଭାଇ ଭଉଣୀ ବଦଳିଗଲା ସନ୍ତୋଷେ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ ହେଲା ଏମନ୍ତ ରଜନୀ ପାଇଲା କଂସ ସଭାରେ ବିଜୟ କଲା ତାପରେ କ'ଣ ହେଇଛି ଆମେ ଅନ୍ୟ କେବେ ଦେଖିବା ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ
सर्वभद्राणि पश्यन्तु मां कश्चित् भवतं शान्तिः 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 जय जगन्नाथ जय जगन्नाथ जय जगन्नाथ हरि ओम तत्सत् हरि ओम तत्सत् हरि ओम तत्सत् हरि ओम नमो भगवते वासुदेवाय ओम नमो भगवते श्री जगन्नाथाय जय जय जगन्नाथ जय जय जगन्नाथ जय जय जगन्नाथ हरि ओम नियरे नियरे भाई नियरे नियरे भाई मोर जनी गंधा फूल बिना कालिया मोदी सुची नंदा फूल बिना कालिया मोदी सुची नंदा नियरे नियरे भाई नियरे नियरे भाई रजनी गंधा फूल बिना कालिया मोदी सुची लेला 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 कालिया मोदी सुची मुसिकेत्र पन्ना मुसिकेत्र पन्ना मुसिकेत्र पन्ना मुसिकेत्र पन्ना फूल बिना कालिया मोरुषि बसिची फूल बिना कालिया मोरुषि बसिची माउसी घरकू जीव सजा होइची माउसी घरकू जीव सजा होइची सबु जानी कालिया गो सबु जानी कालिया गो रहुची थना मुसिकेत्र पन्ना मुसिकेत्र पन्ना मुसिकेत्र पन्ना मुसिकेत्र नियरे नियरे भाई नियरे नियरे भाई रजनी गंधा फूल बिना कालिया मोदी सुची नंदा फूल बिना कालिया मोदी जय जगन्नाथ जय जगन्नाथ जय जगन्नाथ तो सज्जन मंडली ଯେତେବେଳେ ଆଜି ନେଇ ଭଉଣୀ ଭଉଣୀ ଘରେ ରଖିଛି ଜଗତ ଉପରେ ଆଜି କଂସ ବିଜୟ କରିଛି ଜାତି ପାଇଯାଇଛି ଅସୁରଙ୍କ ବସାଇ ବିଶ୍ୱାସ କରି କହିଲା ଶୂନ୍ୟରେ ଚଣ୍ଡିକା ମୋତେ କହିଗଲେ ସବୁ କହିଲା କଂସ ଦେଖିଲ କଂସ ଆଜି କାତର ହେଲା ଅସୁର ବୋଲନ୍ତି ଉତ୍ତର ଏମନ୍ତ ଅଛୁ ଯେବେ ଜାଣି ତୋତେ ନାରାୟଣୀ କଥା କହିଲେ ତୋର ଆଜ୍ଞା ଘେନିସିରେ ଆଜି ବୁଲିବୁ ଦେଶ ବିଦେଶରେ ଦିନ କଠାରୁ ଯେତେ ଆଜି ଦିନଠାରୁ ଯେତେ ବାଳକ ଜନ୍ମ ହୋଇଥିବେ ସମସ୍ତଙ୍କୁ ଆମେ ମାରିଦେବୁ ଯେତେ ବାଳକ ସୁନ୍ଦର ଜନ୍ମ ହୋଇଥିବେ ସମସ୍ତଙ୍କୁ ଆମେ ମାରିଦେବୁ ତୁ କାହିଁ ଡରୁଛୁ ଦେବଗଣ ହଁ ଦେବଗଣ ମା ତୋ ଚରଣ ସେବା କରୁଛନ୍ତି ତୋ ତୁଲେ କିଏ ଅଛି ଯୁଦ୍ଧ କରିବାକୁ ଦେବେ ସରି ହେବେ ତୋର ଶୁଣି ଧନୁ ଘୋଷେ ପଳେଇବେ ସଂଗ୍ରାମ ସମତେ ଭୟରେ ଜୀବନ ପାଇ ଏଡ଼େ ରଣ କେହି ତୋ ପାଖରେ ପଶି ପାରିବେନି କିଏ ପିନ୍ଧି ପାରିବେ ତୋର ଇଏ ପିନ୍ଧିବେ ତୋ ବାସକୁ ଭୟ ଫିଟଇ କାହା କେଶ ନିଶତେ ପଳେଇବେ ସେମାନେ ନ ମାରି ତୁ ତ ଦୟା ବହୁଛୁ ଜୀବନ ପାଇଁ ଯାହାର ଆଶା ସେ ତୋର ସେ କ'ଣ କରିବ ତୁ ତା ଜୀବନ ଯା ନେଇଛୁ କଂସତେ ତୁ ତେଣୁ ଯାହାର ତିନି ଭୁବନ ଅଧିକାର ତେଣୁ ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ ଆତ୍ମାର ସୁଖେ ସେ ରମଣ କର ସେ କିମ୍ବା ତୋତେ ବାଦ କରିବେ ଅଗାଧରେ ସିନ୍ଧୁ ଜଳେ ଶୟନ ଅନନ୍ତର କୂଳେ ପ୍ରଭୁ ଅଛନ୍ତି ସେ କାହିଁ ତୋତେ ବାଦ କରିବେ ତେଣୁ ତୋ ମନ ତୋତେ ଭୁଲଉଛି ପାଦେ ତୋର ଖୋଜୁଛନ୍ତି ବେନି ନାରୀ ସୁଖେ ଶୟନ ନରହରି ପାଦେ ଯାଇ ଖୋଜୁଛନ୍ତି ବେନି ନାରୀ କାହାର ଲକ୍ଷ୍ମୀ ଆଉ ପ୍ରଭୁ ଅନନ୍ତ ଶୟନ କରିଛନ୍ତି ତୋତେ କାହିଁ ମାରିବେ ସେ କିମ୍ବା ତୋ ଆସିକି ଯୁଦ୍ଧ କରିବେ ମିଛ ମିଛ କରିଦେବେ ଗଣ ବ୍ରହ୍ମା ଯେ ଥାଏ ତାର ସୁଖରେ ଚିନ୍ତା କରେ ତିନି ଲୋକ ପାଇଁ ତପ ହୁଁ ସେ କିଛି ଜାଣିନି ବ୍ରହ୍ମା ଚିନ୍ତନ୍ତି ପ୍ରଭୁ ଭଗବାନ କୃଷ୍ଣ ହୁଁ ନ ଜାଣ କିଛି ବ୍ରହ୍ମା ସେ କିମ୍ବା ତୋତେ ବାଦ କରିବ ଶଙ୍କର ତ ଥାନ୍ତି ଭୂତମୂଳ ଭୂତ ଭୂତମୂଳରେ ସେ କାହିଁ ତୋତେ ବାଦ କରିବେ ତାହେଲେ କେଉଁ ଦେବ କ'ଣ ତୋତେ ବାଦ କରିବେ କହ ନିତ୍ୟ ଉଦାସୀନ ସଦାଶିବ ଇନ୍ଦ୍ର ତ ବଳେ ନୁହେଁ ସରି ଇନ୍ଦ୍ର ତ ତୋ ବଳେ ସରି ନୁହଁ ଇନ୍ଦ୍ର ତୋ ତଳେ ଏଣୁ ସେ ଥାଏ ସର୍ବ ଘଟେ ପୁରୀ ଆଉ ହରି ତୋର ବୈରୀ ହେଉଛି ହରି ହରି ତ ସର୍ବ ଘଟେ ଅଛି ସର୍ବ ହରି ନାରାୟଣ ସେ କାହିଁ ତୋତେ ବାଦ କରିବ କିଏ ମନ୍ତ୍ରୀମାନେ ସବୁ କହୁଛନ୍ତି କିଏ ଆଉ ନାହିଁ ତୋ ପାଇଁ ବାଦ କରିବାକୁ ବେଦରୁ ଯେତେ ବା ଯେହ୍ନେ ବ୍ରହ୍ମ ନିତ୍ୟ ଗୋରୁ ବ୍ରାହ୍ମଣ ଯଜ୍ଞଦାନ ତୀର୍ଥ ଦକ୍ଷିଣା ତପ ଶ୍ରମ ତପ କରନ୍ତି ଯେତେ ଲୋକ ବିଷ୍ଣୁଙ୍କୁ ଭଜନ୍ତି ଥୋକେ ସଦା କରନ୍ତି ସେଉ ଧର୍ମରେ ଦୟା ବହନ୍ତି ଦୁଃଖ ଜନରେ କରନ୍ତି
ପରୋପକାର ଯମଲୋକକୁ ଯାଆନ୍ତି। ଏହାଙ୍କ ଦେହେ ହରି ମଧ୍ୟ ଥାଆନ୍ତି। ଇଏ ମଲେ ମରଇ ମୁରାରୀ, ଏ ଆମ୍ଭ ଉଚିତ ବିଚାର, ଏମନ୍ତ ଶତ୍ରୁ ଜୀବ ମୋର। ଐରୀ ବାଳ କାଳୁ ମାରି, ନ ମଲେ ଦିନୁ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରିବ, ସେ ନିରତେ ରୋଗ ବଢ଼ିବ। ଶତ୍ରୁର ସ୍ୱଭାବ ଏହିପରି। ଆଜ୍ଞା ତୁ ଦେ, ହରିଙ୍କି ପକେଇବୁ ମାରି, ଅସୁର ବଳ ବୋଲି ଆଜି ଏକଥା କହିଲେ। କଂସ ଆନନ୍ଦ ଶୁଣିକି ତା କଥା ଅନେକ ପ୍ରଶଂସା କଲା। ହିତ ମଳିଲା ବ୍ରହ୍ମ ହିଂସା, ଜଣ ଜଣକୁ ଛାଡ଼ିଦେଲା, ବୈରୀ ସଂହାର କର। ଛୋଟ ପିଲା ଯେତେ ଜନ୍ମ ହୋଇଛନ୍ତି ଆଜିଠାରୁ କ'ଣ କର, ସମସ୍ତଙ୍କୁ ଯାଇ ବୁଲିକରି ଦେଶ ଦେଶ ମାର। ଅସୁରେ ବିଶ୍ୱାସ କରି ଅମୃତମଣି ଆଜି କାଳ ବିଷ। କଂସ ଆଦେଶ ଘେନି ବେଗେ ଅସୁରମାନେ 10 ଦିଗରେ ଗଲେ। 10 ଦିଗରେ ବୁଲିଲେ। ତକ୍ଷଣେ ହୋଇ କାମ ରୂପୀ ପଶିଲେ ବନ ଗିରି ବ୍ୟାପୀ ଗ୍ରାମ ପାଟଣା ପୁର ଦେଶ। ଅନେକ ଶିଶୁ, ଅନେକ ସଦ୍ୟଜାତ ଶିଶୁକୁ ଅସୁରମାନେ କ'ଣ କଲେ, ବିନାଶ କଲେ। ଅସୁରମାନେ କ'ଣ କଲେ, ବିନାଶ କଲେ। ଏ ଅସୁରମାନେ ବିନାଶ କରିଛନ୍ତି। ଆଜି ଦାଦନ ବୁଦ୍ଧି ମୂଢ଼ ପ୍ରାଣ, ସାଧୁଙ୍କୁ ଦିଅନ୍ତି କଷଣ। ସାଧୁ ସନ୍ତକୁ ମାଇଲେ। କଂସ ବୈରୀ କେଉଁଠି ଅଛି କୁହ, ନହେଲେ ତମକୁ ମାରିଦେବୁ। ନିତ୍ୟ ଖୋଜନ୍ତି ଭାବଗ୍ରାହୀ କେଉଁଠି ଅଛି। ତାମସ ବୁଦ୍ଧି ଆଚରିଲେ, ନିକଟେ ମରଣ ଚିନ୍ତିଲେ। ଆୟୁଷ ଯଶ ବଳ ଧର୍ମ, ଲୋକ ଆଶିଷ ଶୁଭ କର୍ମ। ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ। ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ। ଭାଗବତ ପ୍ରମାଣ କଲେ, ଯୋଉ ଲୋକ ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ ଇଏ ଆଦି ସର୍ବନାଶ କରେ। ଆଉ ହିଂସା ଯିଏ ଅନ୍ୟକୁ କରେ, ଅନ୍ୟକୁ ଯିଏ ହିଂସା କରେ, ତାର ଆଉ ମନୁଷ୍ୟ ଜନ୍ମ ନ ହୁଏ, ପୁନର୍ଜନ୍ମ ନେବେ, ସେ ଆଉ ମନୁଷ୍ୟ ଜନ୍ମ ହୁଏନି। ଆପଣ ଦେଖୁନାହାନ୍ତି ଏଇ ଯେଉଁ ମଞ୍ଚରେ କେତେ ଗୀତିକାର ସ୍ତ୍ରୀ ଲୋକମାନେ ସବୁ ମା ମାନେ। ଗୋଟେ ରହିଲା କ'ଣ ତାଙ୍କ ନା ମିନତୀ ମହାନ୍ତି, ତାକୁ ଆମେ କରିଦେଲୁ ରାଜ୍ୟ ପ୍ରଭାରୀ। ପୁରା ରାଜ୍ୟ କ'ଣ ସେ ଜାଣିପାରୁ, ମାନେ ଅଲ୍ ଓଡ଼ିଶା, ଓଡ଼ିଶା ସାରା ପ୍ରଭାରୀ ସିଏ। ସେ ଚଢ଼ି ଆସି ତମ ଉପରେ ଚଢ଼ିବ। ଝରଣା ହେଇଥିଲା ଆମର ଝରଣା ବେହୁରା, ସିଏ ଗୀତ ବୋଲା ସେ ତମ ଉପରେ ଆମେ ଚଢ଼ିଯିବୁ। ବାବା କ'ଣ ପାଇଁ ଆମେ ସବୁ କରିବୁ। ଆଉ ଜଣେ ହେଇ ଗୀତା ମା, ଗୀତ ଦଉଥିଲେ ଭଲ ଲୋକଟି ଅବଶ୍ୟ, ବଙ୍ଗାଳ ଲୋକଟି ଅଛନ୍ତି ସେଠି। ସେ ମୁଁ କ'ଣ ଦେବି, ହେ ଆଉ ଆତ୍ମହରି ମୁଁ ଆତ୍ମହରି କ'ଣ ମୋ 20 ଖଣ୍ଡ ଟଙ୍କା ହେଇଛି ନା ମୁଁ କୋଠାବାଟି କରି ବଇଛି ଆତ୍ମହରି ହେବି। ବାବା ବାବା ହେଇ ବଇଛି ପିଠିରେ, ହେ ଆତ୍ମହରି ଆତ୍ମହରି ଆମେ କେହି ନୁହଁ। ତମକୁ ଦେଖାଯାଉଛି ସେଇଆ, କଂସକୁ ଦେଖାଯାଉଛି କ'ଣ ଯମ ଭଳି। କିଏ ଦେଖାଯାଉଛି ପ୍ରଭୁ, କିନ୍ତୁ ଅନ୍ୟକୁ ଦେଖାଯାଉଛି କ'ଣ ନା ସ୍ୱୟଂ ନାରାୟଣ। ତମର ମନ ସିଆ, ଯା ମନ ଯେପରି ତା ଫଳ ସେ ପରି ରେ, ତା ଫଳ ସେ ପରି ସଦା ରଖିଥାଏ ବିଶ୍ୱ। ଉଚ୍ଚ ମନା ସଦା ଅମୃତ ଲଭଇ ରେ, ଅମୃତ ଲଭଇ ନିଚ ମନା ପାଏ ବିଷ। ଯେଉଁମାନେ ଦୁଇଟା ନା ଗୀତ ଦେଲେ, ଯେଉଁ ମା ମାନେ ଆସିଲେ, ସେ କହିଲେ ଆମେ ହେଉଛୁ ମାମଲତକାର। ମାମଲତକାର ଏଠି କେହି ହେଇପାରିବେ। ଯିଏ ମଞ୍ଚ ତିଆରି କରିଛି, ମଞ୍ଚରେ ଲୁହ ଲୁହ ଢାଳିଛି, ସେଇ ହିଁ ଆକୁ ମଞ୍ଚକୁ ଚଳେଇବ। ଯିଏ ଆସୁଛ ଆସ, ଯାଉଛ ଯା, ଖୋସାମତ ନା। ରାତି ପାଇଲେ ଆଜି ନେମାଳରେ ବଡ଼ ପେଣ୍ଡାଲ ହେଇ ବିଭିନ୍ନ ଶାସନ ଡକା ହେଇ ସେଠି ଆଜି ପୁରସ୍କାର ଦିଆଯିବ ବା ସମ୍ମାନ କରାଯିବ। ଏମାନେ ସବୁ ସମ୍ମାନ ତ ହେଇନାହାନ୍ତି, ଆସ ମହାପୁରୁଷଙ୍କ ବିଗ୍ରହ ସବୁ ଦିଆଯିବ। ଏମାନଙ୍କ ଭାଗ୍ୟରେ ନାହିଁ, କିଏ କ'ଣ କରିବ? ସେଇଆ ଆଙ୍କ ଭାଗ୍ୟରେ ନାହିଁ। ହେ ତପନା ବା ଆତ୍ମକରି ଫେରେ, ଏରା ମୁଁ ଆତ୍ମକରି ବି କାହିଁ ହେବି? ମୋ 2-4 ମାସ ଜନ୍ମ ଦୁଇଟା ପୁଅ, 18 ଜନ୍ମ ଦୁଇଟା ପୁଅ, ନା ଚାକିରି ବାରି କିଏ କଲେଣି? ମୁଁ ଯେଉଁ କଷ୍ଟରେ ଅଛି କହିବାର ନାହିଁ। ଠାକୁର ସେବା କରି ରହୁଛି, ବ୍ରାହ୍ମଣ ରଖି, ମୁଁ ଆତ୍ମକରି କାହିଁ ମୋ କୋଠା କଲି ନା କାର୍ ଫାର୍ କରି ନା ମନ୍ତ୍ରୀ ଏମାନେ ହେଇଗଲି। ଭାଗବତ ଯିଏ କରିବ ସେ ଆତ୍ମକରି କାହିଁ ହେବ? ଯିଏ ଭଗବାନ ଡାକିବ ଆଧ୍ୟାତ୍ମିକତା ଯିବ, ସେ ଆତ୍ମକରି କେବେ ହେବନି। ଯେଉଁମାନେ ତମ ମଞ୍ଚରେ ଆସି କଥା ଦେଉଥିବେ ସେ କହିବେ ଆମେ ବଡ଼, 2ଟା ଗୀତ ଦେଇଦେଲେ ସେ ହେଲେ ବଡ଼। କେତେ ଖର୍ଚ୍ଚ ହେଉଛି, କେମିତି ହେଉଛି? ଆଜି ମଞ୍ଚ ହେବ ସେଠି 1,00,000 ଟଙ୍କା ଖର୍ଚ୍ଚ ହେବ, କେଉଁଠି କିଏ ଦେବେ? ତେଣୁ ଯିଏ ଦେଉଛି, ଯିଏ କରୁଛି, ସେ କରିବ ନା। ଆଉ ଆତ୍ମକର୍ମ କ'ଣ ହେଲା? ଯିଏ ଆଧ୍ୟାତ୍ମିକ ପ୍ରଚାରକ ସେ ଆତ୍ମକର୍ମ କେମିତି ହେଇପାରେ? ନା ତମେ ସବୁ ଆତ୍ମକର୍ମ ହିଂସୁକ, ପରହିଂସୁକ, ଆମେ ଏମିତି ବଡ଼, ଆମେ ସବୁ ଗାଇଦେବୁ। ନଗା ଜମା କାହାକୁ ଖୋସାମତ ନାହିଁ।
ମୁଁ ବ୍ୟାସ ପାଖରେ ବସିଛି କହୁଛି ଯିଏ ଦେଲେ ଦେଲ ନାହିଁ ଆଉ ତ ବହି ସରିଲେ କାମ ସରିଲା ଆଉ ସନ୍ଧ୍ୟା ମଞ୍ଚ ନାହିଁ ଆଉ ଯାହା ଇଚ୍ଛା ହେବ ଦିଅ ନହେଲେ ନାହିଁ। ମୁଁ କିନ୍ତୁ ସତରେ ଏ ବ୍ୟାସ ପାଖରେ ବସି କହୁଛି ମୋର କେବେ ଆତ୍ମକର୍ମ ଥାଏ ମୁଁ ଖୋଲା ଥାଏ ଯାହା ପାଏ ମୁହଁରେ ଭଡ଼ ଭଡ଼ ହେଇକିରି କହିଦେବି ଯିଏ ଯାହା ଭାବୁ ଆଜି ନୁହଁ ଇଏ ତ 4 ବର୍ଷ ବଞ୍ଚ 40 ବର୍ଷର ପୀଠରେ ମୋର କେତେ ଭକ୍ତ ଆସି କୋଠାବାଡ଼ି ଠାକୁରଙ୍କର କରିଛନ୍ତି ଯେଉଁ ମନ୍ଦିର ଭକ୍ତମାନେ ମୁଁ କରିନିବା ଘୋଡ଼ା ଫୋଡ଼ା ସବୁ କରିଛନ୍ତି ଲକ୍ଷାଧିକ ଭକ୍ତ ମୋର ଅଛନ୍ତି ଫଙ୍କସନ୍ କରୁଛନ୍ତି ମୁଁ ଯଦି ଆତ୍ମକରି ବେଶୀ ସେମାନେ ଆଇଥାନ୍ତେ ଠାକୁର ମନ୍ଦିର ହେଇଥାନ୍ତା କୁଆଡ଼େ କ'ଣ ଏଣୁ କେମିତି ହେଉଛି ଏଣୁ ମୁଁ କାଳେ ଆତ୍ମକରି କେତେ ସ୍ତ୍ରୀ ଲୋକ ଯେଉଁ ଗୀତ ମୁଁ କାଳେ ଆତ୍ମ ନାଇଁ ଏ ଯେଉଁ ଗୀତ ଦେଲେ ଘରେ ହାଉସ୍ ୱାଇଫ୍ ତ କହିଲେ ଆମେ ଗୀତିକାର ତମେ ହେଇନା ତମକୁ ଗୀତିକାର କରିବାକୁ ଚେଷ୍ଟା ମୁଁ କରୁଥିଲି କୁହ ସମସ୍ତେ ତମେ ଭାଉ ଦେଖିବା ପାଇଁ ଯାଅ କାହା ଭାଉ ଆମେ ଶୁଣିବୁ ଯାଉ ମୁଁ ଜମା ଆତ୍ମକରି ନୁହେଁ ସତ୍ୟ ସତ୍ୟ ଥିବା ସତ୍ୟ ଆପଣମାନେ ଭାବୁଛନ୍ତି ଯେଉଁ ଘରେ ହାଉସ୍ ୱାଇଫ୍ ଘରେ ରୋଷେଇ ହାଉସ୍ ତାକୁ ରୋଷେଇ କରିଦେଲେ ତାକୁ ଟିକେ ଅପୁଟେକି ଦେଲେ କ'ଣ ହେଲେ ଚଳିଲେ ଆଉ ସବୁ ଚଳିଲେ ଆଉ ଇଏ ତା ମୁଁ କରେଇ ଦେବିନି ଯେତିକି ହେବ ସେତିକି ମୋ ଘର କିଏ ନେଇଯିବ ନା ମୋ କୋଠାବାଡ଼ି କିଏ ନେଇଯିବ ନା ମୋ ଠାକୁର ମନ୍ଦିର କିଏ ନେଇଯିବ ନା ତପନା ପଦ କିଏ ନେଇଯିବ ଭାଗବତ ନୁହଁ ଚାହିଁଲେ କରିବା 2-4 ବର୍ଷ ପଢ଼ିବା ଭାଗବତ ତାହେଲେ ଏତେ ଖରାପ କଲେ ମୁଁ ଗୋରୁ ମାରିଲି ନା ଷଣ୍ଢ ମାରିଲି ହଉ ଆଜିକାଲି ଯୁଗ ଖରାପ ହଁ କି ନାଇଁ ମା ନାନୀ କୁହ ତମକୁ ଭଲ ନାମ କହିବେ ନାନୀ ଗୋଟେ ଗୀତ ଦେଲ ଭଲ ଲାଗିବ ଲୋକ ଜାଣିବେ ନାନୀ କି ନାଇଁ କାଚ ନାଇଁ ଗୀତ ହେଇଛି ତମକୁ ତପନା ବାଦ ତମକୁ ଗୀତ ଦେବାକୁ ତମେ ମା ମଞ୍ଚରେ କେହି ଦିଅ ନା ତମକୁ ଅନୁରୋଧ ଆମ ଯେତିକି ଦେଉଛନ୍ତି ସେତିକି ଦିଅନ୍ତୁ ସେଇ ଯଥେଷ୍ଟ ତାଙ୍କର ବି ଯିଏ ଗୀତ ଦେଉଛନ୍ତି ସେମାନେ ଯଦି ଆସିବେ 22 ତାରିଖ ସେମାନେ ସମସ୍ତଙ୍କୁ ମୁଁ ମାନପତ୍ର ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ଏବଂ ମହାପୁରୁଷଙ୍କର ଗୋଟେ ନେହା ବିଗ୍ରହ ସେଇଠି ମଞ୍ଚ ଉପରେ ତାକୁ ମାଗି ଡାକି ମୁଁ ପୁରସ୍କାର କରେଇବି ସାଧୁସନ୍ଥ ଦ୍ୱାରା ତେମେ ଆଗରେ ବଇଥା ଲକ୍ଷ ଲକ୍ଷ ଲୋକରେ ଆଉ କିଏ କରୁଛି ବି ଦେଖ କେଉଁଠି ମଞ୍ଚ କରି କିଏ କରୁଛି ଯାଅ ସେଠିକି କର ଦେଖିବା ଯିଏ ଅଧିକ କରିବ ତା ସାଙ୍ଗରେ ଲାଗୁଛ ହଉ ଦେଖିବା ମୋର କ'ଣ ହେଇଯିବ ତେଣୁ ସୁଜନେ ଇଏ ହରି କଥା ଶୁଣିଲେ କି କହିଲେ ଭବବନ୍ଧ କଟିଯାଏ କୀଟରୁ ବ୍ରହ୍ମ ଯାଏ ହିଂସକ ହରିଙ୍କ ପାଏ ସେ ହରି ଦୁଃଖୀଙ୍କ ସୋଦର ହିଂସା ନାସିବେ ପ୍ରଭୁ ଏଣୁ ଯଦି ହିଂସା ତମେ କରିବ ତାହେଲେ ତମେ ବି ହିଂସାରେ କରିବ ଭଗବାନ ଡାକିବାକୁ କାହା ମନା ନାହିଁ ଏଣୁ ମୁଁ ଚାଲିଛି ଏଇ ମଞ୍ଚ ଚାଲିଛି ପୁଣି ଏକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମଞ୍ଚ ତିଆରି କରିଛି ତାକୁ ମଧ୍ୟ ଚଲେଇଛି ନେମାଳ ପରେ ପୁଣି ଚାଲିବ ଆଉ ଗୋଟେ ଜାଗାରେ ମଞ୍ଚ ହେବା ପାଇଁ ବ୍ୟବସ୍ଥା ହେଉଛି ସେ ଜାଗାଟା ନା ଆଜି ଫୋନ୍ କରିଥିଲେ ସେମାନେ ସେଠି ମଧ୍ୟ ଏକ ମଞ୍ଚ ହେବ ଟିଟିଲାଗଡ଼ ଫୋନ୍ କରିଥିଲେ ଆଜ୍ଞା ତା MLA ସହ ନୂଆ MLA ଗୋଟେ ମଞ୍ଚ କରାହେବ ଭାଗବତ କରାହେବ ଏଠି ମାନେ ଜିଲ୍ଲା ସ୍ତରୀୟ କରିବା ଟିକେ ଖରା କମ ଆମକୁ ଡାକୁଛନ୍ତି ସୁବର୍ଣ୍ଣପୁରୀ ବି କହୁଥିଲେ କରିବାକୁ ଏ ଆମର ହେଇଗଲା ଇଲେକ୍ସନ୍ ଭୋଟ୍ ସରିଲେ ପୁଣି ହେବ ଆମେ ତ ଜିଲ୍ଲା ସ୍ତରରେ ବି କରୁଛୁ ଘରେ ଘରେ ବି କରିବାକୁ ଯାଉଛୁ ଆଉ ଅସୁବିଧା କ'ଣ ହେଉଛି ଏ ସନ୍ଧ୍ୟା ମଞ୍ଚ ନ ହେଉ ସରିଯାଉ ଏ ମଞ୍ଚ ବନ୍ଦ କରିଦେବା ସତ୍ୟ ଥିବା ଆମେ ଆତ୍ମକରି ବୋଲେ ଆମ ଘରେ ଏତେ ଇଏ ଖରାପ ଲୋକ ଗୁଡ଼ାକ 4 ବର୍ଷ ଭାଗବତ କଲା ପରେ କ'ଣ ଶିଖିଲେ ଭାଗବତରୁ କ'ଣ ଜାଣିଲେ ଭାଗବତରୁ ଭାର ଅର୍ଥ ବି ଜାଣିପାରିଲେନି ହେଲେ ଆମେ ଗୀତ ଗାଉଛୁ ଆମେ କରୁଛୁ ଆମକୁ ସେ ଖୁସି ଆମେ କାହିଁ ଖୁସି କରିପାରୁନୁ ଛି ଆଉ ଥରେ ଛି ତୁ କହୁଛି ମୁଁ ଯାହାକୁ ଭାବୁଥିଲି କାଞ୍ଚନ ସେ ସବୁ କାଚ ୟା ଦେଖା ସୁନ୍ଦର କଖାରୁ ବଢ଼ି ମୁହଁରେ ପାଉଁଡର ମାରିଦେଲେ ଲିପଷ୍ଟିକ୍ ମାରିଲେ କ'ଣ ସୁନ୍ଦର ହେଇଯିବ ଭିତର ତ ଏତେ ଭଳିଆ ପୁରୀ ମ୍ୟୁନିସିପାଲିଟିରେ ସଫା କଲେ ସରିବନି ଆଉ ଭାରି ଦୁଃଖ ଲାଗୁଛି ସେ କଥା ମନେ ପଡ଼ିଲା ତୁମକୁ ଡାକି ମଞ୍ଚରେ ମୁଁ ମାନପତ୍ର ଦେଇ ଭୁବନେଶ୍ୱର କ'ଣ ସବୁଆଡ଼େ ଏଠି ମଧ୍ୟ ମୋ ପିଛରେ ସବୁଆଡ଼େ 3 ଥର ନା ମାନପତ୍ର ଦେଇ ପେଣ୍ଡାଲକୁ ଡାକି ମୁଁ ଖରାପ ହଉ କିଏ ଦେଉ ଦେଖିବା ମୁଁ ତ ଅଛି ଓଡ଼ିଶାରେ କିଏ ତ ଡାକିକି ବଡ଼ ବଡ଼ ପିଲାକୁ ଦେଉଛି ମୁଁ ଦେଖେ ଆଉ କରିବି ଏବେ ତ ସମୟ ହେଲାଣି ଆମେ ତାହେଲେ ଏବେ ବିଦାୟ ନେବା ପୁଣି ଆସନ୍ତାକାଲି ମା ବ୍ରହ୍ମଦେବ ପୀଠରେ କ'ଣ କରିବା ନା କୃଷ୍ଣଙ୍କ ଜନ୍ମ ଉତ୍ସବ ଆମନନ୍ଦ ଯେଉଁ ହେବ ଆନନ୍ଦରେ ନନ୍ଦ କରିବେ ସେକୁ ଆଲୋଚନା କରିବା ନନ୍ଦ ଉତ୍ସବ କାଲି କରିବା ଭଲ କରି ଆଜି ତ ସମୟ ଆଜି ପାଇଁ ବିଦାୟ ଦିଅନ୍ତୁ ଭାଇ ମନେ ପକାଉଛି ବାଜି ବିଦାୟ ଦିଅନ୍ତୁ ଭାଇ କଳି ଯୁଗରେ କାସାର କଳି ଯୁଗରେ କାସାର ଏକା ହରି ନାମ ବୋଲି ବିଦାୟ ଦିଅନ୍ତୁ ଭାଇ ମନେ ପକାଉଛି ବାଜି ବିଦାୟ ଦିଅନ୍ତୁ ଭାଇ ହରି ଓಂ ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟ
सर्वे भद्राणि पश्यन्तु मां कश्चित् भवतं शान्तिः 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 जय जय जगन्नाथ जय जय जगन्नाथ जय जय जगन्नाथ हरियन्तः सत् हरियन्तः सत् हरियन्तः सत्